ଅଧ୍ୟାୟ ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ଗ୍ରୀକ୍ ଶବ୍ଦ ହିଷ୍ଟରିଆରୁ ଇତିହାସ ଶବ୍ଦର ଉତ୍ପତ୍ତି। ହିଷ୍ଟରିଆର ଅର୍ଥ ଅନ୍ୱେଷଣ, ତଦନ୍ତ। ସେହି ଆଧାରରେ କହିଲେ ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନ ହେଲା ଇତିହାସ। ଓଡ଼ିଆ ସମେତ ଅନେକ ଭାରତୀୟ ଭାଷାରେ ଇତି ବା ଅତୀତ ଶବ୍ଦରୁ ଇତିହାସର ବ୍ୟୁତ୍ପତ୍ତି। ତେଣୁ ଇତିହାସର ଆମ ସଂସ୍କୃତିରେ ମଧ୍ୟ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ, ତଥ୍ୟ ପ୍ରମାଣ ଆଧାରିତ ଅତୀତର ବ୍ୟାଖ୍ୟା ଓ ସମୀକ୍ଷା। ଇଂରାଜୀରେ ତଥ୍ୟ ପ୍ରମାଣକୁ ସୋର୍ସେସ୍ କୁହାଯାଏ। ଐତିହାସିକ ଅତୀତ ସମାଜର ରୂପକଳ୍ପ ଦିଏ, ମାତ୍ର ତା ପାଇଁ ଆଧାର ହେଲା ତଥ୍ୟ ପ୍ରମାଣ। ଅର୍ଥାତ୍ ଇତିହାସ କୌଣସି ମନଗଢ଼ା କାହାଣୀ ନୁହେଁ। ପୁଣି ଇତିହାସ ଯେହେତୁ ଅତୀତର କାହାଣୀ ଏବଂ ଘଟଣା ଗୁଡ଼ିକ ଘଟିବାର ବହୁ ବର୍ଷ ପରେ ଲେଖାଯାଇଥାଏ, ତାକୁ ନେଇ ଭିନ୍ନ ଭିନ୍ନ ମତ ରହିବାରେ କୌଣସି ଅସ୍ୱାଭାବିକତା ନାହିଁ। ତଥ୍ୟ ପ୍ରମାଣକୁ ଅତୁଟ ରଖି ଭିନ୍ନ ଭିନ୍ନ ଦୃଷ୍ଟିରୁ ଇତିହାସ ଲେଖାଯାଇପାରେ। ସେହି ଆଧାରରେ କହିଲେ ଇତିହାସ ସମ୍ବନ୍ଧୀୟ ଏକ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା ସର୍ବମାନ୍ୟ ହେବାର ବା ଇତିହାସରେ ଅନ୍ତିମ ସତ୍ୟ କୁହାଯିବାର କୌଣସି ପରମ୍ପରା ନଥାଏ। ଏହା ଅତୀତର ନୂଆ ଭାବରେ ଇତିହାସ ଲେଖିବାକୁ ପ୍ରେରଣା ଦିଏ ତଥା ତହିଁରେ ସ୍ଥାପିତ ସାଧାରଣ ସତ୍ୟ ଜେନେରାଲାଇଜେସନକୁ ପ୍ରଶ୍ନ କରିବାକୁ ସୁଯୋଗ ଦିଏ। ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାକୁ କୁହାଯାଏ ଇତିହାସ ତତ୍ତ୍ୱ। ଘଟଣାଗୁଡ଼ିକ ଅତୀତରେ ଘଟିତ ହେବାର ବହୁ ବର୍ଷ ପରେ ଇତିହାସ କାହିଁକି ଲେଖାଯିବ? ବର୍ତ୍ତମାନ ସମୟରେ ତାର ପ୍ରାସଙ୍ଗିକତା ରହିଛି ନା ନାହିଁ? ଇତିହାସ ଲେଖନ ଓ ଅଧ୍ୟୟନ ବେଳେ କେଉଁ ସବୁ ମହତ୍ତ୍ୱ ପାଏ? ସମୟ ବଦଳିବା ସାଙ୍ଗରେ ଇତିହାସ ଗବେଷଣା ଓ ଅଧ୍ୟୟନରେ କେମିତି ବିବର୍ତ୍ତନ ଆସେ, ସେସବୁ କଥା ସହି ଇତିହାସ ତତ୍ତ୍ୱର ଆଲୋଚନା ହୁଏ। ଇତିହାସ ତତ୍ତ୍ୱ ସମ୍ବନ୍ଧୀୟ ଅବଧାରଣା ଇତିହାସ ଅଧ୍ୟୟନକୁ ରୁଦ୍ଧିମନ୍ତ, ଉପଯୋଗୀ ତଥା ଆମୋଦଦାୟୀ କରେ। ଅତୀତ ଭାରତରେ ମଧ୍ୟ ଇତିହାସ ଅଧ୍ୟୟନର ଏକ ସ୍ୱକୀୟ ପରମ୍ପରା ରହିଥିଲା। ମାତ୍ର ଆଧୁନିକ ସମୟରେ ଭାରତ ସମେତ ସମଗ୍ର ବିଶ୍ୱରେ ୟୁରୋପୀୟ ପରମ୍ପରା ସୃଷ୍ଟ ଇତିହାସ ଅଧ୍ୟୟନକୁ ଭିତ୍ତି କରି ଇତିହାସ ତତ୍ତ୍ୱର ଆଲୋଚନା କରାଯାଏ। ସେହି ପରିପ୍ରେକ୍ଷୀରେ ଦେଖିଲେ ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀରେ ଜନ୍ମିତ ଗ୍ରୀକ୍ ଦାର୍ଶନିକ ହେରୋଡୋଟସ୍ ପ୍ରାୟ 484-426 ଖ୍ରୀଷ୍ଟପୂର୍ବକୁ ପ୍ରଥମ ଐତିହାସିକ ବା ଇତିହାସ ପାଠର ଜନ୍ମଦାତା ବୋଲି କୁହାଯାଏ। ସେହି ହିଷ୍ଟ୍ରି ଅଫ୍ ଦ ପର୍ସିଆନ୍ ୱାର୍ସ ଶୀର୍ଷକରେ ପ୍ରଥମ ଇତିହାସ ପୁସ୍ତକ ରଚନା କରିଥିଲେ। ଜନ୍ମଦାତା 100 ବର୍ଷ ପୂର୍ବରୁ ଘଟିବାର ଗ୍ରୀକ୍ ପାରସ୍ୟ ଯୁଦ୍ଧର ଏହି ପୁସ୍ତକରେ ବିବରଣୀ ରହିଥିଲା। ଲୋକଙ୍କର ଜିଜ୍ଞାସା ସତ୍ତ୍ୱେ ଯୁଦ୍ଧ ସମ୍ବନ୍ଧରେ ତଥ୍ୟ ପ୍ରମାଣ ମାନ ଯେତେବେଳେ ବିସ୍ତୃତ ହେବାକୁ ବସିଲା, ହେରୋଡୋଟସ୍ ସେଗୁଡ଼ିକୁ
ସାଇତି ରଖିବାର ଅଭିପ୍ରାୟ ନେଇ ଗଦ୍ୟ ଶୈଳୀରେ ପୁସ୍ତକରେ ଉପସ୍ଥାପନ କଲେ। ଗଦ୍ୟ ରଚନାରୁ ତଥା କଳ୍ପନା ପ୍ରସୂତ କାହାଣୀରୁ ଭିନ୍ନ ଏହି ପୁସ୍ତକ ଇତିହାସର ମର୍ଯ୍ୟାଦା ଲାଭ କଲା। ସେହି ଦିନରୁ ପ୍ରତ୍ୟେକ ଇତିହାସ ରଚନାର ଶୈଳୀ ଗଦ୍ୟ ଆଧାରିତ ଓ ତଥ୍ୟ ପ୍ରମାଣ ଭିତ୍ତିକ ହୋଇ ରହି ଆସିଛି। ପାର୍ସିଆନ ଯୁଦ୍ଧରେ କ'ଣ ସବୁ ଘଟିଥିଲା ତାର ବିଶଦ ବିବରଣୀ ରହିଥିଲା ହେରୋଡୋଟସଙ୍କ ଲିଖିତ ଇତିହାସ ପୁସ୍ତକରେ। ଏହା ତତ୍କାଳୀନ ବୌଦ୍ଧିକ ବର୍ଗକୁ ସନ୍ତୁଷ୍ଟ କରିପାରିଲା ନାହିଁ। ସେମାନେ ଜାଣିବାକୁ ଚାହିଁଲେ ଘଟଣା ପଛର କାରଣଗୁଡ଼ିକୁ। ତାର ଉତ୍ତର ଦେବାକୁ ଯାଇ ହେରୋଡୋଟସଙ୍କ ସମକାଳୀନ ଅନ୍ୟ ଜଣେ ଗ୍ରୀକ୍ ଦାର୍ଶନିକ ଥ୍ୟୁସିଡାଇସ୍ ପ୍ରାୟ 460 - 396 ଖ୍ରୀଷ୍ଟପୂର୍ବରେ ଲେଖିଲେ ହିଷ୍ଟ୍ରି ଅଫ୍ ଦ ପେଲୋପୋନେସିଆନ୍ ୱାର୍ସ, ଯାହା ଯୁଦ୍ଧର କାହାଣୀ ସହିତ କାରଣଗୁଡ଼ିକ ମଧ୍ୟ ଦର୍ଶାଇଥିଲା। ଅର୍ଥାତ୍ ହେରୋଡୋଟସଙ୍କ ଇତିହାସ ପୁସ୍ତକରେ ଯଦି କ'ଣ ଘଟିଥିଲା ତାକୁ ପ୍ରାଧାନ୍ୟ ଦିଆଯାଇଥିଲା, ଥ୍ୟୁସିଡାଇସ୍ଙ୍କ ପୁସ୍ତକରେ କ'ଣ ସହିତ କାହିଁକି ଘଟଣାଟି ଘଟିଲା ତାକୁ ମହତ୍ତ୍ୱ ଦିଆଗଲା। ଏହି ଦୁଇ ପ୍ରଶ୍ନ ସହିତ କିଏ, କେବେ ଏବଂ କେଉଁଠାରେ ଏଭଳି ତିନିଗୋଟି ପ୍ରଶ୍ନ ମିଶି ଅତୀତର ତଥ୍ୟକୁ ଏକ ମୋଟ ସ୍ୱରୂପ ପ୍ରଦାନ କଲେ। ଆଜି ପର୍ଯ୍ୟନ୍ତ ଏହି ପାଞ୍ଚଟି ପ୍ରଶ୍ନ ହ୍ୱାଟ୍, ହ୍ୱାଇ, ହୁ, ହ୍ୱେନ୍ ଏବଂ ହ୍ୱେୟାର୍ ଇତିହାସ ରଚନାର ମେରୁଦଣ୍ଡ ହୋଇ ରହିଆସିଛି। ଅତୀତକୁ ନେଇ ଯେତେବେଳେ ଏହି ପାଞ୍ଚଟି ପ୍ରଶ୍ନ କରାଯାଏ ତାର ଉତ୍ତରରେ ଇତିହାସ ଜଣାପଡ଼େ, ଯାହାକୁ ଆମେ ଇତିହାସର ଅର୍ଥ ବୋଲି କହିପାରିବା। ଏଥିରେ କାହାରିକି ଇତିହାସ ଉତ୍ତରରେ ଇତିହାସ ଜଣାପଡ଼େ, ଯାହାକୁ ଆମେ ଇତିହାସର ଅର୍ଥ ବୋଲି କହିପାରିବା। ଏଥିରୁ କାହାରିକି ଇତିହାସ ଅଧ୍ୟୟନ ବେଳେ ଏଡ଼ିଟ୍ ଦିଆଯାଇ ନପାରେ। ସବୁଗୁଡ଼ିକୁ ସମାନ ମହତ୍ତ୍ୱ ମିଳେ। ଇତିହାସ କାର୍ଯ୍ୟ ଓ କାରଣ ମଧ୍ୟରେ ରହିଥିବା ସମ୍ବନ୍ଧକୁ ସୁସ୍ପଷ୍ଟ କରିବ। ଘଟଣାଟିଏ ଘଟିଲେ ତା ପଛରେ ଏକାଧିକ କାରଣ ରହିଥାଏ। କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ବନ୍ଧର ବିଶଦ ଆଲୋଚନା ହେଲା ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ଇତିହାସ ଯଦିଓ ଅତୀତର ଏକ ସମୀକ୍ଷାତ୍ମକ ଅଧ୍ୟୟନ, ବର୍ତ୍ତମାନ ତହିଁରୁ ବାଦ ପଡ଼େ ନାହିଁ। ଇତିହାସ ଅତୀତର ଘଟଣା ହେଲେ ସୁଦ୍ଧା ତହିଁରେ ଲେଖକ ତାର ଦୃଷ୍ଟି ଏବଂ ତାର ପ୍ରଶ୍ନ ସବୁ ବର୍ତ୍ତମାନ କାଳୀନ ସେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ବର୍ତ୍ତମାନର। ତେଣୁ ଇତିହାସ ମୋଟାମୋଟି ଭାବେ ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ ବେଳେ ହୁଏ। ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ଭଳି ଐତିହାସିକ ଏକ ସୁଖଦ ଭବିଷ୍ୟତର କଳ୍ପନା କରି ବର୍ତ୍ତମାନର ଦୃଷ୍ଟିକୋଣରୁ ଅତୀତର ଅନ୍ୱେଷଣ କରେ। ଏହି ଆଧାରରେ ଅନ୍ୟ ସମସ୍ତ ବିଷୟ ଭଳି ଇତିହାସ ସମୟ ସହିତ ତାଳ ଦେଇ ନୂଆ ପ୍ରଶ୍ନ, ନୂଆ ଯୁକ୍ତି ଏବଂ ଅଭିନବ ବିଶ୍ଳେଷଣ ମାନ ପ୍ରଦାନ କରେ, ଯାହା ପୂର୍ଣ୍ଣତଃ ସମାଜର ଉପଯୋଗୀ। ଡାକ୍ତର ଯେମିତି ରୋଗର ଉପଶମ ଦେବା ଲାଗି ସମସ୍ୟାର ମୂଳକୁ ଯାଆନ୍ତି, ଐତିହାସିକ ମଧ୍ୟ ପ୍ରତ୍ୟେକ ସମସ୍ୟାର ଚେରକୁ ବୁଝିବାକୁ ପ୍ରୟାସ କରେ।
କୌଣସି ଘଟଣାକୁ ଉପର ଠାଉରିଆ ଭାବେ ନ ଦେଖି ତାହାର ମୂଳକୁ ଦେଖିବାକୁ ହୁଏ ଐତିହାସିକତା। ଏହା ଇତିହାସ ଅଧ୍ୟୟନକୁ ପ୍ରାସଙ୍ଗିକ କରେ। ଐତିହାସିକ ଆର୍.ଜି. କଲିଂଉଡ୍ 1899-1943ଙ୍କ ମତରେ ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ। ଯେମିତି ଅତୀତକୁ ଯେମିତି ବର୍ତ୍ତମାନକୁ ବାଦ୍ ଦେଇ ଇତିହାସ ରଚନା ସମ୍ଭବପର ନୁହେଁ। ଏହି କାରଣରୁ ଐତିହାସିକ ଇ.ଏଚ୍. ଖାର 1892-1982 ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ ଅନଇଣ୍ଡିଂ ଡାଇଲଗ ବିଟୁଇନ୍ ଦ ପାଷ୍ଟ ଆଣ୍ଡ ଦ ପ୍ରେଜେଣ୍ଟ ବୋଲି ପରିଭାଷିତ କରନ୍ତି। କେବଳ ରାଜନୀତି ନୁହେଁ, ବରଂ ପ୍ରକୃତି ଓ ସମାଜ ସମସ୍ତ ଭାବର ଆମୂଳଚୂଳ ଅଧ୍ୟୟନ ହେଲା ଇତିହାସର ପାଠ୍ୟ ସାମଗ୍ରୀ। ତେଣୁ ରାଜା ଓ ରାଜତ୍ୱର ଅତୀତରୁ ଆରମ୍ଭ କରି ବିଜ୍ଞାନ, ଗଣିତ, ଖେଳ, ଜୀବଜନ୍ତୁର ଅତୀତ ଯାଏ ସମସ୍ତେ ଇତିହାସର ଅଧ୍ୟୟନର ପରିଧି ଭିତରେ। ଏହା ଇତିହାସର ପ୍ରାସଙ୍ଗିକତାକୁ ଦର୍ଶାଏ। ଇତିହାସର ଅର୍ଥ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ପ୍ରମାଣ ଉପରେ ଆଧାରିତ। ସାରାଂଶ: ଇତିହାସର ଅର୍ଥ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ପ୍ରମାଣ ଉପରେ ଆଧାରିତ। ତଥ୍ୟ ଓ ପ୍ରମାଣକୁ ଅତୁଟ ରଖି ଭିନ୍ନ ଭିନ୍ନ ଦୃଷ୍ଟିରୁ ଇତିହାସ ଲେଖାଯାଇପାରେ। ଇତିହାସର ଦର୍ଶନ ଓ ତତ୍ତ୍ୱ ଆଲୋଚନାକୁ ଇତିହାସ ତତ୍ତ୍ୱ ହିଷ୍ଟୋରିଓଗ୍ରାଫି ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀରେ ଜନ୍ମିତ ଗ୍ରୀକ୍ ଐତିହାସିକ ହେରୋଡୋଟସଙ୍କୁ ଇତିହାସର ଜନ୍ମଦାତା ବୋଲି କୁହାଯାଏ। କାର୍ଯ୍ୟ ଓ କାରଣ ସମ୍ବନ୍ଧରେ ବିଶଦ ଆଲୋଚନା ହିଁ ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ଐତିହାସିକ ଆର୍.ଜି. କଲିଂଉଡ୍‌ଙ୍କ ମତରେ ପ୍ରତ୍ୟେକ ଇତିହାସ ସମକାଳୀନ ଇତିହାସ, କାରଣ ବର୍ତ୍ତମାନର ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ କରାଯାଏ। ଇତିହାସର ପରିସର ବିସ୍ତୃତ, ତେଣୁ ଏହାର ପ୍ରାସଙ୍ଗିକତା ବହୁବିଧ।